ବୁମରାକୁ ଏହି ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ଦଳରେ ସ୍ଥାନ ମିଳିଛି। ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ, ଶିବମ ଦୁବେ ରିଜର୍ଭ ପ୍ଲେୟାର ଭାବେ ଦଳରେ ସ୍ଥାନ ମିଳିଛି। ଭାରତୀୟ ଦଳର ଷ୍ଟାର ପ୍ରେସର ବୋଲର ଯଶପ୍ରୀତ ବୁମରା ଆହତ ଥିଲେ। ସୁସ୍ଥ ହୋଇନଥିବାରୁ ଆଗାମୀ ଚମ୍ପିଆନ ଟ୍ରଫିରୁ ସେ ବାଦ୍ ପଡ଼ିଛନ୍ତି। ବିସିଆଇ ପକ୍ଷରୁ ଚୂଡ଼ାନ୍ତ ଦଳ ଘୋଷଣା କରାଯାଇଛି ଓ ବୁମରାଙ୍କୁ ଏହି ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଯୁବ ପ୍ରେସର ବୋଲର ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି ସାମ୍ଭେବ ଦଳରେ ସ୍ଥାନ ପାଇଥିବା ଓ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ବାଦ୍ ଦିଆଯାଇଛି। ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଡାକରା ମିଳିଛି। 15 ତାରିଖରେ ଭାରତୀୟ ଦଳ ଦୁବାଇ ଅଭିମୁଖେ ଯାତ୍ରା କରିବ। ଜୟସ୍ୱାଲ 3 ଜଣିଆ ରିଜର୍ଭ ଖେଳାଳି ତାଲିକା ସ୍ଥାନ ପାଇଛନ୍ତି। ପେସ୍ ବୋଲର ମହମ୍ମଦ ସିରାଜ ଓ ଅଲରାଉଣ୍ଡର ଶିବମ ଦୁବେ ଅନ୍ୟ 2 ରିଜର୍ଭ ଖେଳାଳି ଭାବେ ରହିଛନ୍ତି। ଏମାନେ ଦଳ ସହ ଦୁବାଇ ଯାତ୍ରା କରିବେ ନାହିଁ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଦୁବାଇ ପଠାଯିବ। ଯଶପ୍ରୀତ ବୁମରା ସମ୍ପର୍କୀୟ ଜାତୀୟ କ୍ରିକେଟ ଏକାଡେମୀ NCAରେ ଚିକିତ୍ସିତ ହେଉଛନ୍ତି। ଗତ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଅନ୍ତିମ ଟେଷ୍ଟରେ ସେ ଆହତ ହୋଇଥିଲେ। ବୋଲିଂ ବେଳେ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। 19 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଚମ୍ପିଆନ ଟ୍ରଫି ପାଇଁ ଗତ ମାସରେ ଘୋଷଣା କରାଯାଇଥିବା ସାମ୍ଭେବ ଦଳରେ ବୁମରାକୁ ସ୍ଥାନ ମିଳିଥିଲା। ସଠିକ୍ ସମୟରେ ସେ ଫିଟ୍ ହେବେ ବୋଲି ଆଶା କରାଯାଉଥିଲା। ମାତ୍ର ସେ ଏପର୍ଯ୍ୟନ୍ତ ବୋଲିଂ ଅଭ୍ୟାସ ଆରମ୍ଭ କରିପାରିନାହାନ୍ତି। ଚମ୍ପିଆନ ଟ୍ରଫିକୁ ଆଉ 7 ଦିନ ରହିଛି। ବୁମରା ସୁସ୍ଥ ହୋଇନାହାନ୍ତି। ତାଙ୍କୁ ଫିଟ୍ ହେବାକୁ ଆଉ କେତେ ଦିନ ଲାଗିବ ତାହା ସ୍ପଷ୍ଟ ହୋଇନାହିଁ। NCA ମେଡିକାଲ ଟିମ୍ ମଧ୍ୟ ବୁମରାକୁ ଆଘାତ ସ୍ଥାନରେ ଚିକିତ୍ସିତ ଚଳାଇ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବା ଚମ୍ପିଆନ ଟ୍ରଫିରୁ ତାଙ୍କୁ ଭାରତୀୟ ଦଳକୁ ବାଦ୍ ଦିଆଯାଇଛି। ଭାରତୀୟ ଦଳ ରୋହିତ ଶର୍ମା ଅଧିନାୟକ, ସୁମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, KL ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସାମି, ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ, ରିଜର୍ଭ ପ୍ଲେୟାର ଭାବେ ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ, ଶିବମ ଦୁବେ।